ଆଜି ଆମେ କବିବର ରାଧାନାଥ ରାୟଙ୍କ ଦରବାର କାବ୍ୟରୁ ସଂଗୃହୀତ ବଡ଼ପଣ କବିତାଟି ପାଠ କରିବା। ପଦ୍ୟର ଯେଉଁ ଦ୍ୱିତୀୟ ଏକକ ରହିଛି ବଡ଼ପଣ, ବଡ଼ପଣ କ'ଣ, ଶ୍ରେଷ୍ଠପଣ କ'ଣ, ମହତ୍ପଣ କ'ଣ, ତାକୁ ଆଜି ପାଠ କରିବା ଏବଂ ବୁଝିବା। ପ୍ରତ୍ୟେକ ପଦର ପାଦକୁ ପଢ଼ିବା ଏବଂ ପ୍ରତି ପଦର ଶବ୍ଦର ଅର୍ଥ ବୁଝିବା। କିନ୍ତୁ କବିତାଟିକୁ ପାଠ କରିବା ପୂର୍ବରୁ କବିଙ୍କୁ ଭଲ ଭାବରେ ଜାଣିବା। କବିବର ରାଧାନାଥ ରାୟ, ଆମେ ସମସ୍ତେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ଓଡ଼ିଆ ଭାଷାର ବିଲୁପ୍ତି ପାଇଁ ଯୋଜନା ଚାଲିଥିଲା, ସେତେବେଳେ ଓଡ଼ିଆ ଭାଷାକୁ ବଞ୍ଚାଇଥିଲେ କିଏ? କବିବର ରାଧାନାଥ ରାୟ। ଆଧୁନିକ ଓଡ଼ିଆ ସାହିତ୍ୟକୁ ଗୋଟିଏ ଯୁଗରେ ବିଭକ୍ତ କରାଯାଇଛି। ତାହା ହେଉଛି କେଉଁ ଯୁଗ? ରାଧାନାଥ ଯୁଗ। ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆସନ୍ତୁ, ସେହି କବିବର ରାଧାନାଥଙ୍କ ସମ୍ପର୍କରେ ଜାଣିବା। କବିବର ରାଧାନାଥ ରାୟ, ଯିଏକି 1848 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ବାଲେଶ୍ୱର ଜିଲ୍ଲାର କେଦାରପୁରଠାରେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁବରଣ କେବେ କରିଥିଲେ ନା 1908 ମସିହା ଏପ୍ରିଲ ମାସ 17 ତାରିଖରେ। ତାଙ୍କ ପିତାଙ୍କ ନାମ ହେଉଛି ସୁନ୍ଦର ନାରାୟଣ ରାୟ, ମାତା ହେଉଛନ୍ତି ତାରିଣୀ ଦେବୀ। କବିବର ରାଧାନାଥ ରାୟ ଅନେକ ଗୁଡ଼ିକ କାବ୍ୟ ରଚନା କରିଛନ୍ତି, ଯଥା କେଦାର ଗୌରୀ, ଉଷା, ନନ୍ଦିକେଶ୍ୱରୀ, ପାର୍ବତୀ, ଚିଲିକା, ମହାଯାତ୍ରା, ଦରବାର, ଯଯାତିକେଶରୀ, ଏମିତି ଅନେକ। ତାଙ୍କର ମଧ୍ୟ ଗୋଟିଏ ପ୍ରବନ୍ଧ ଅଛି, ଯାହାକି ଓଡ଼ିଆ ସାହିତ୍ୟରେ ପ୍ରଥମ ପ୍ରବନ୍ଧ ଭାବରେ ମାନ୍ୟତା ପାଇଛି। ତାହା କ'ଣ? ବିବେକୀ। କବିବର ରାଧାନାଥ ରାୟଙ୍କର ପ୍ରବନ୍ଧ ହେଉଛି ବିବେକୀ। ତାହା ଛଡ଼ା ସେ ଅନେକ ଗୁଡ଼ିକ ସଂସ୍କୃତରେ ରଚନା କରିଛନ୍ତି, ବଙ୍ଗଳାରେ ମଧ୍ୟ ରଚନା କରିଛନ୍ତି। କବିବର ରାଧାନାଥ ରାୟ ଓଡ଼ିଆ କାବ୍ୟ ସାହିତ୍ୟକୁ ଏକ ନୂତନ ଦିଗ ଦର୍ଶାଇଛନ୍ତି। ସେ କ'ଣ କରିଛନ୍ତି? ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଉଭୟର ପ୍ରଭାବ ତାଙ୍କ କାବ୍ୟରେ ଦେଖିବାକୁ ମିଳେ। ତାଙ୍କ କାବ୍ୟରେ କ'ଣ ହେଇଛି ନା ଓଡ଼ିଶାର ମାଟି, ପାଣି, ପବନ, ପର୍ବତ, ନଦୀ, ସମୁଦ୍ର ଇତ୍ୟାଦି ସ୍ଥାନ ପାଇଛନ୍ତି। କବିବର ରାଧାନାଥ ରାୟଙ୍କର ଯେଉଁ ରହିଲା ବଡ଼ପଣ କବିତାଟି, ତାହା କେଉଁଠୁ ଆସିଛି ନା ଦରବାର କାବ୍ୟରୁ। ଦରବାର କାବ୍ୟ ଯେଉଁ ଲେଖିଛନ୍ତି କବିବର ରାଧାନାଥ ରାୟ, ସେଇଥିରୁ ଆସିଛି ତମର ବଡ଼ପଣ କବିତା। ଦରବାର ଏକ କି ପ୍ରକାର କାବ୍ୟ ନା ଦରବାର ଏକ ବ୍ୟଙ୍ଗ୍ୟ କାବ୍ୟ। ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ, ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। ସେହି ସ୍ଥାନକୁ କ'ଣ ହେଇଥିଲା ନା ଅନେକ ରାଜା, ଜମିଦାରମାନେ, ବିଭିନ୍ନ ଉଚ୍ଚ ସମ୍ପ୍ରଦାୟର ବ୍ୟକ୍ତିମାନେ ଆସିଥିଲେ। ସେହି ସ୍ଥାନକୁ ଯେଉଁ ରାଜା, ଉଚ୍ଚ ସମ୍ପ୍ରଦାୟର ବ୍ୟକ୍ତିମାନେ ଆସିଥିଲେ, ସେମାନଙ୍କର ଅହଂଭାବ ରାଧାନାଥ ରାୟଙ୍କୁ ଅସହ୍ୟ କରିଥିଲା। ସେଠିକି ଯେଉଁ ବିଭିନ୍ନ ରାଜା, ଜମିଦାର ଶ୍ରେଣୀର ଲୋକମାନେ ଆସିଥିଲେ, ସେମାନଙ୍କର ଅହଙ୍କାର ଭାବ ରାଧାନାଥଙ୍କୁ ବ୍ୟଥିତ କରିଥିଲା। ରାଧାନାଥ କ'ଣ କଲେ? ନିଜର ଶକ୍ତିଶାଳୀ ଲେଖନୀ ମୁନରେ ସେଇ ଅହଙ୍କାରୀମାନଙ୍କ ଉଦ୍ଦେଶ୍ୟରେ ମହାକାଳର କ୍ରୂରତା, ଅହମିକାର ଅସାରତା, ମଣିଷ ପଣିଆର ମହାନତା ଏବଂ ଧର୍ମର ଶ୍ରେଷ୍ଠତା ଆଦିକି ଅବତାରଣ କଲେ। ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ ସେ ନିବେଦନ କରିଛନ୍ତି ଏହି କବିତା ମାଧ୍ୟମରେ। ସେ କ'ଣ କହିଛନ୍ତି ନା ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଅର୍ଥାତ୍ ରାଧା ବଡ଼ପଣକୁ ହିଁ ମହତ୍ପଣ ବୋଲି କହିଛନ୍ତି। କ'ଣ କହିଛନ୍ତି ନା ଧର୍ମ ନାମକ ଏକ ପୋତ, ଯାହାକୁ କ'ଣ କରିଛନ୍ତି ନା ଭଗବାନ ଗଢ଼ିଛନ୍ତି ଏଇ ସାରା ସଂସାରକୁ ପାରି ହେବା ପାଇଁ। ଧର୍ମ ଛଡ଼ା ଆଉ ଏ ଦୁନିଆରେ କିଛି ମହତ୍ପଣିଆ ନାହିଁ। ଧର୍ମ କେବଳ ଏକମାତ୍ର ମହତ୍ପଣିଆ, ଆଉ ସବୁ ଏଠି ମାତ୍ର ଅଢ଼େଇ ଦିନ ପାଇଁ। ଆସ, ଏବେ ଆମେ କବିବର ରାଧାନାଥ ରାୟଙ୍କର ବଡ଼ପଣ କବିତା ପଢ଼ିବା ଏବଂ ବୁଝିବା। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଓରସେ ତୁମ୍ଭେ ସିନା ଶ୍ୱାନ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉ ଥିବ କେତେ କାଳ। କବିବର ରାଧାନାଥ ରାୟ ବଡ଼ପଣ କବିତା ମାଧ୍ୟମରେ ଯେଉଁ ରାଜା, ଜମିଦାର, ଉଚ୍ଚ ସମ୍ପ୍ରଦାୟର ବ୍ୟକ୍ତିମାନେ ଦରବାରକୁ ଆସିଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି କ'ଣ ନା, ମନେ ନାହିଁ ତୁମେ କାହାର ସନ୍ତାନ? ତୁମମାନଙ୍କର ମନେ ନାହିଁ ତୁମେ ହେଉଛ କେଉଁମାନଙ୍କର ସନ୍ତାନ, ତୁମର ବଂଶଜମାନେ କେଉଁମାନେ ଥିଲେ? କେଶରୀ ଓରସେ ତୁମ୍ଭେ ସିନା ଶ୍ୱାନ। ତୁମେମାନେ ହେଉଛ କ'ଣ? କେଶରୀ ଓରସରୁ ଜନ୍ମଗ୍ରହଣ କରିଥିବା ଶ୍ୱାନ ସଦୃଶ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ଅର୍ଥାତ୍ ତୁମର ପୂର୍ବପୁରୁଷମାନେ ଯେଉଁ ପ୍ରତିଷ୍ଠା କରି ଯାଇଛନ୍ତି, ବିକି ଭାଙ୍ଗି ଖାଉଥିବ କେତେ କାଳ? ତାହାକୁ କେତେ ଦିନ ଯାଏ ତୁମେମାନେ ଏମିତି ବିକି ଭାଙ୍ଗିକି ଖାଉଥିବ? ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ କରୁଥିବ ଆଉ କେତେ ତା ବଢ଼ାଇ। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ସେ ପ୍ରତିଷ୍ଠା, ଅର୍ଥାତ୍ ତୁମ୍ଭର ପୂର୍ବପୁରୁଷମାନେ ଯେଉଁ ପ୍ରତିଷ୍ଠା ବଢ଼େଇଥିଲେ, ଯେଉଁ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ତାକୁ ତୁମେ ଆଉ ତିଳେ ମାତ୍ର ବଢ଼ଉନା କରୁଛ। ତୁମର ଅହଙ୍କାର ଯୋଗୁଁ ସେସବୁକୁ ନଷ୍ଟ କରିଦେଉଛ। ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ, ଯେଉଁମାନେ ଆଗରୁ ଉତ୍କଳର ସ୍ୱାମୀ ଥିଲେ, ସେମାନେ କ'ଣ ଥିଲେ ନା ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ସେମାନେ କାହା ପରି ଉର୍ଦ୍ଧ୍ୱଗାମୀ ଥିଲେ ନା ବହ୍ନି ଶିଖା ପରି। ଅର୍ଥାତ୍ ଅଗ୍ନି କ'ଣ କରିଥାଏ? ଅଗ୍ନିର ଧର୍ମ ହେଉଛି ସର୍ବଦା ଉର୍ଦ୍ଧ୍ୱକୁ ଉଠିବା, ଉର୍ଦ୍ଧ୍ୱଗାମୀ ହେବା। ସେମାନେ ମଧ୍ୟ ଥିଲେ ତୁମର ପୂର୍ବଜ ବଂଶଧରମାନେ, ଯେଉଁମାନେ ଉତ୍କଳର ସ୍ୱାମୀ ଥିଲେ, ସେମାନେ ଥିଲେ କିପରି? ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ତୁମ୍ଭେ ହୋଇ ସେଇ ବଂଶର ସନ୍ତତି। ତୁମେ କେଉଁଠୁ ଜନ୍ମ? ସେଇମାନଙ୍କଠୁ ଜନ୍ମ, ସେଇ ବଂଶର ସନ୍ତାନ ସନ୍ତତି। ତୁମେମାନେ କିପରି ଜଳଧାରା ପରି ହେଲ ଅଧୋଗତି? ଜଳଧାରାର ଧର୍ମ କ'ଣ? ଜଳଧାରା ସର୍ବଦା ନିମ୍ନଗାମୀ ହେଇଥାଏ। ସେହିପରି ତୁମେମାନେ ସର୍ବଦା କ'ଣ? ତୁମେମାନେ ସର୍ବଦା ନିମ୍ନଗାମୀ। କାହା ପରି ନା ଜଳଧାରା ପରି ହେଲ ଅଧୋଗତି। ତୁମ୍ଭ ପିତୃଗଣ ପରମ ଉଦାର। ତୁମ୍ଭମାନଙ୍କର ପିତୃଗଣ ପରମ ଉଦାର ଥିଲେ। ସେମାନେ କ'ଣ କରିଥିଲେ ନା ରାଜ୍ୟ ମଣୁଥିଲେ ଏକ ପରିବାର। ରାଜ୍ୟକୁ କ'ଣ କରୁଥିଲେ? ରାଜ୍ୟକୁ ଏକ ପରିବାର ମନେ କରୁଥିଲେ।